ଦେଖନ୍ତୁ 13/4/2017 ସମୟ ପ୍ରାୟ ଦିନ 12:30ରୁ ଗୋଟେ ଭିତରେ ସିମିନାଇର HDFC ବ୍ୟାଙ୍କରେ ଆମର ଡକାୟତ ହୋଇଥିଲା। ଆପଣ 6 ଜଣ ଡକାୟତ, 2ଟା ଭେହିକଲରେ ବାଜାଜ ଆଭେଞ୍ଜର ଏବଂ ଗୋଟେ ସ୍କୁଟି ଯେଉଁ ଅଛି ଡିଓ, ସେଥିରେ ସେମାନେ ଗଲେ। 4 ଜଣ ଭିତରକୁ ଯାଇଥିଲେ, ବାହାରେ 2 ଜଣ ଥିଲେ। ସେଠୁ ସେମାନେ 4,85,000 ବ୍ୟାଙ୍କ କ୍ୟାସ୍ରୁ ଏବଂ 2 ଜଣ କଷ୍ଟମର ଥିଲେ, ତାଙ୍କରୁ ଜଣଙ୍କଠୁ 40 ଜଣଙ୍କୁ 50,000 ଏମିତି ଲୁଟ୍ କରିଥିଲେ। ତେଣୁ ଫର୍ଚୁନେଟଲି କିଛି ଆମ ପାଖରେ ସୁରାଗ ଥିଲା, CCTV ଫୁଟେଜ୍ ଏବଂ ମୋବାଇଲ, ତାଙ୍କର 4ଟି ମୋବାଇଲ ମଧ୍ୟ ଯାଇଛି। ତାକୁ ବେସ୍ କରିକି ଆମେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରିଛୁ। ଯେ ଆପଣଙ୍କର ଜଣେ ହେଉଛି ଆପଣଙ୍କ ସେଥିରୁ ଚିମ୍ପୁଲିଆସ ସୌମ୍ୟ ରଞ୍ଜନ ମାଟି, ତାର ଘର ହେଉଛି ଆପଣଙ୍କର ଦୋଳ ମଣ୍ଡପ ସାହି। ଆଉ ଜଣେ ହେଉଛି ଲିପୁ ଏଲିଆସ ଆପଣଙ୍କର ସୁଜିତ କୁମାର ରାଉତ, ତାଙ୍କ ଘର ହେଉଛି ଆପଣଙ୍କ ବାଜି ଚୌକ ଢେଙ୍କାନାଳ ଟାଉନର। ଏବଂ ଏ କେସ୍ରେ ଆଉ 4 ଜଣ ଅଛନ୍ତି, ଫେରାର ଅଛନ୍ତି। ସେମାନେ ଆମେ 2ଟି ସ୍କ୍ୱାଡ଼ କରିଛୁ, ସେମାନେ ଏଥିରୁ ଅନୁସନ୍ଧାନରେ ବାହାରକୁ ପଠାଯାଇଛି, ଜିଲ୍ଲା ବାହାରକୁ ସେମାନେ ଯାଇଛନ୍ତି ବୋଲି ଯାହା ଆମେ ଗୋଟେ ସନ୍ଧାନ ପାଇଁ ତାଙ୍କୁ ପଠାଇଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 132,000 ଟଙ୍କା ରିକଭରି କରିଛୁ। ସେ ଯେଉଁ ଚୋରି ଲୁଟ୍ ପଇସାରେ ଯେଉଁମାନେ ମୋବାଇଲ 2ଟା କିଣିଥିଲେ, 30,000 କଷ୍ଟ ହେବ, ତାକୁ ରିକଭରି କରିଛୁ। ଏବଂ ସେମାନେ ଯେଉଁ ବିଭିନ୍ନ ମାରଣାସ୍ତ୍ର ୟୁଜ୍ କରିଥିଲେ, ଭୁଜାଲି ଅଛି, କାତି ଅଛି, ତାକୁ ସିଜ୍ କରିଛୁ। ତେଣୁ ଆମର ସ୍କ୍ୱାଡ୍ ତଦନ୍ତ ଚାଲୁ ରହୁଛି ଏବଂ ଷ୍ଟେପ୍ ନେଇଛୁ, ଅନ୍ୟମାନଙ୍କୁ ଶୀଘ୍ର ଆମେ ଗିରଫ କରିବାକୁ ଆଶା କରୁଛୁ। ଆଉ 4 ଜଣ ଫେରାର ଅଛନ୍ତି ଏ କେସ୍ରେ। ଏ 2 ଜଣ ଦେଖନ୍ତୁ, ତାଙ୍କର ଆମର ଇନ୍ଭେଷ୍ଟିଗେସନ୍ ଯାହା CCTV ଫୁଟେଜ୍ ଏବଂ ମୋବାଇଲ ଟାୱାର ଲୋକେସନ୍ରୁ ଆମେ ବେସ୍ କରିକି ଆମେ ଜାଣିଲୁ ଯେ ପାଖାପାଖି କ୍ରିମିନାଲ ଅଛନ୍ତି, ଟାଉନ୍ ଏରିଆରେ ମେନ୍ଲି ଅଛନ୍ତି। ଏବଂ ଯେଉଁ ରୁଟ୍ ଲାଇନିଂ ଯାହା ବି ଦେଖାଇଲା ଆମର ମୋବାଇଲ ଟାୱାର ଲୋକେସନ୍ରେ, ତେଣୁ ବର୍ତ୍ତମାନ ଆମେ ତାଙ୍କ ଘରୁ ସେମାନେ ରାତିରେ ଆମେ ରେଡ୍ କରି ତାଙ୍କ ଘରୁ ଗିରଫ କଲୁ। ଏବଂ ତାଙ୍କର କନଫେସନ୍ ଅନୁସାରେ ସେମାନେ ଯେଉଁଠି ପଇସା ରଖିଥିଲେ, କିଛି ଖର୍ଚ୍ଚ କରିଦେଇଛନ୍ତି, ମୋବାଇଲ କିଣିଛନ୍ତି, ଆଉ ଯାହାର ପଇସା କ୍ୟାସ୍ ଆଭେଲେବୁଲ ଥିଲା